ଗତକାଲି ବିଳମ୍ବିତ ରାତ୍ରିରେ ଭାରତ ଓ ଚୀନ ସୀମାରେ ଗୁଳି ବିନିମୟ। ଭାରତୀୟ ସେନା ଉପରେ ଗୁଳି ଚାଳନାର ଦୋଷାରୋପ କରିଛି ଚୀନ ସେନା। ଚୀନର ବିବୃତ୍ତିକୁ ଭାରତ ସରକାରଙ୍କ ତରଫରୁ ପ୍ରତ୍ୟାଖ୍ୟାନ। ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳରେ ଭାରତ ଏବଂ ଚୀନ ମଧ୍ୟରେ ଗୁଳି ବିନିମୟ ହେବାର ଖବର ରହିଛି। ଚୀନ ସେନାର ୱେଷ୍ଟର୍ଣ୍ଣ ସେକ୍ଟର କମାଣ୍ଡର ମୁଖପାତ୍ରଙ୍କ ଅନୁଯାୟୀ ଭାରତୀୟ ସୈନ୍ୟମାନେ ସେପ୍ଟେମ୍ବର 7ରେ ପ୍ୟାଙ୍ଗଙ୍ଗ ସୋର ଦକ୍ଷିଣ ପାର୍ଶ୍ୱରେ ଏଲ୍ଏସି ପାର ହୋଇ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଚୀନ ଏହା ମଧ୍ୟ ଦାବି କରିଛି ଯେ ଲାଇନ୍ ଅଫ୍ କଣ୍ଟ୍ରୋଲ ଅତିକ୍ରମ କରିବା ପରେ ଭାରତୀୟ ସେନା ଗୁଳି ଚଳାଇଥିଲେ। ତେବେ ସୂଚନା ଅନୁସାରେ ଚୀନର ଏହି ଦାବିକୁ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଚୀନ ସୀମାରେ ଲଦାଖରେ ଟେନସନ୍ ପରିସ୍ଥିତି ଦେଖାଦେଇଛି। ଚୀନ ସୋମବାର ବିଳମ୍ବିତ ରାତିରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ପାଟ୍ରୋଲିଂ ବେଳେ ଭାରତୀୟ ସୀମାରୁ ଗୁଳି ଚଳାଯାଇଥିବାର ଅଭିଯୋଗ କରିଛି, ଯାହାର ବିରୋଧରେ ଭାରତୀୟ ସେନା ତରଫରୁ ଏକ ବିବୃତ୍ତି ପ୍ରକାଶ ପାଇଛି। ସରକାରୀ ସୂଚନା ଅନୁଯାୟୀ କାଲି ରାତିରେ ଇଷ୍ଟର୍ଣ୍ଣ ପ୍ୟାଙ୍ଗଙ୍ଗ ଦେଇ ଚୀନ ସେନା ଆସିବାକୁ ଚେଷ୍ଟା କରୁଥିବା ସମୟରେ ଭାରତୀୟ ସେନା ତରଫରୁ କେବଳ ବାୟୁରେ ୱାନ୍ ଶଟ୍ ଚେତାବନୀ ଗୁଳି ଚଳାଯାଇଥିଲା। ଭାରତୀୟ ସେନା ଚୀନ ସେନାଙ୍କ ଉପରେ କୌଣସି ସିଧାସଳଖ ଗୁଳି ଚଳାଇ ନାହିଁ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। PLA troops have once again indulged in provocative military movement yesterday at around 6 o'clock in the evening at Razangla, which is on the southern bank of Pangangso. The PLA spokesman has stated that the Indian troops fired warning shots on the troops which were to go up the Razangla to negotiate. Indian troops were alert and they fired a warning shot to avoid a scuffle as well as to avoid casualties. Chinese at this stage are rattled, and they are rattled because we, having occupied these crucial heights, we are in a position to dominate Spangur Gap. ये एक्चुअली मैं क्लैरिफाई करना चाहता हूँ, ये फायरिंग नहीं है, ये वार्निंग शॉट है। हिंदुस्तान की आर्मी ने चीन के PLA ट्रुप्स को फायरिंग वार्निंग शॉट दिया कि यदि आप अभी भी आगे बढ़ते रहोगे तो एक्चुअल फायरिंग आपके पास आपके आप पर होगा। देखिए, कल 5:30 और 6:30 के बीच में चीन के PLA ट्रुप्स ने चीन प्याओ, एक जगह है चीन पाओ, उस माउंटेन टॉप को कैप्चर करने की कोशिश की और हिंदुस्तान आर्मी ने रिटेलिएट किया और वो चीन PLA ट्रुप्स को वापस भेज दिया। यहां पूर्वरु चीन प्रतिरक्षा मंत्रालय चाइना रो पीपल लिबरेशन आर्मी रो वेस्टर्न पीपल कमांड कर्नल झांग सुई को द्वारा LAC रो सद्यतम परिस्थिति संपर्क रे एक विवृति जारी करा जायछि। एथिरे कुआ जायछि जे एही उत्तेजना भारतीय सैनिकक तरफरु करा जायतिला, ଯାହାଦ୍ୱାରା ଚୀନ ସୈନିକଙ୍କ ତରଫରୁ ପ୍ରତିଶୋଧ ନିଆଯାଇଥିଲା। ତେବେ ଚୀନର ଏହି ବୟାନକୁ ଭାରତ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜନାଥ ସିଂହଙ୍କର ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସୀମା ବିବାଦକୁ ନେଇ ଅନେକ ଆଲୋଚନା ହୋଇସାରିଛି ଏବଂ ଦୁଇ ଦେଶ ତରଫରୁ ସୀମାରେ ଉତ୍ତେଜନାକୁ କମ୍ କରିବା ନେଇ ପଦକ୍ଷେପ ନିଆଯିବାକୁ ରାଜିନାମା ହୋଇଛି। କିନ୍ତୁ ପୁଣି ଥରେ ସୀମାରେ ସେହି ସମାନ ପରିସ୍ଥିତି ଉପୁଜାଇଛି ଚୀନ। କେବଳ ସେତିକି ନୁହେଁ, ଭାରତ ସେନା ଉପରେ ଗୁଳି ଚଳାଇବାକୁ ନେଇ ଏକ ମିଥ୍ୟା ଆରୋପ ମଧ୍ୟ ଲଗାଇଛି ଚୀନ। ପୂର୍ବ ଲଦାଖ ସୀମାର ଗାଲଭାନ ଉପତ୍ୟକାରେ ପ୍ରାୟ 40 ଜଣ ଯବାନଙ୍କୁ ହରାଇବା ପରେ 29-30 ଅଗଷ୍ଟ ରାତିରେ ପ୍ୟାଙ୍ଗଙ୍ଗ ସୋରେ ଭାରତୀୟ ସେନାର ସଚେତନତା ସମ୍ମୁଖରେ ଚୀନ ସେନା ଏକ ବିଫଳତା ପ୍ରମାଣିତ ହୋଇଥିଲା। ନିକଟ ଅତୀତରେ 31 ଅଗଷ୍ଟ ରାତିରେ ଗୁଳି ବିନିମୟ ମଧ୍ୟ ପ୍ରକାଶ ପାଇଥିଲା। ସେତେବେଳେ ଚୀନ ସେନା ଭାରତୀୟ ସେନାକୁ ହଟାଇବା ପାଇଁ ପ୍ୟାଙ୍ଗଙ୍ଗ ଅଞ୍ଚଳ ନିକଟରେ ଗୁଳି ଚଳାଇଥିଲା। ଏହା ପୂର୍ବରୁ 20-30 ଅଗଷ୍ଟ ମଧ୍ୟରେ ପ୍ୟାଙ୍ଗଙ୍ଗ ସୋ ହ୍ରଦ ନିକଟରେ ଅନେକ ଅଞ୍ଚଳରେ ବାରମ୍ବାର ସଂଘର୍ଷ ଘଟିଛି। ବର୍ତ୍ତମାନ ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ମସ୍କୋରେ ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହିତ ବୈଠକ ହେବ। ତା ପୂର୍ବରୁ ଜୟଶଙ୍କର ଚୀନ ସୀମାରେ ପରିସ୍ଥିତି ଅଣାୟତ ହୋଇପାରେ ବୋଲି ସୂଚନା ଦେଇଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ବୁଝାମଣାର ପରିସ୍ଥିତି ଆସିବା ପାଇଁ ଚେଷ୍ଟା ଚାଲିଥିବା ବେଳେ ଲଦାଖ ସୀମାରେ ପୁଣି ଥରେ ଗୁଳିଚାଳନା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।